ଜୟ ଜଗନ୍ନାଥ। ଗତ 17/8/2025 ତାରିଖରେ ଓଡ଼ିଶା ଅବସରପ୍ରାପ୍ତ ଡିପ୍ଲୋମା ଇଞ୍ଜିନିୟର୍ସ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ଜୟଦେବ ଭବନ ଭୁବନେଶ୍ୱର ଠାରେ ସଂଘର ସଭାପତି ଇଞ୍ଜିନିୟର ହିମାଂଶୁ ଶେଖର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ ମହୋଦୟ, ସମ୍ମାନିତ ଅତିଥି ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଓ ଶାସନ ସଚିବ ଇଞ୍ଜିନିୟର ଡକ୍ଟର ନନ୍ଦନନ୍ଦନ ଦାସ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ମାନବାଧିକାର କମିଶନ ସଦସ୍ୟ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ, ସମ୍ମାନିତ ଅତିଥି ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ ତଥା ଶିକ୍ଷାବିଦ ଡକ୍ଟର କେଶବଚନ୍ଦ୍ର ଶତପଥୀ ମହୋଦୟ, ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିବା ପରେ ସଂଘର ସାଧାରଣ ସମ୍ପାଦକ ସଂଘର ବିବରଣୀ ପାଠ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ସଂଘର ଏକ ସ୍ମରଣିକା ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ଦକ୍ଷତା ନେଇ ଓ ପାରଦର୍ଶିତାକୁ ନେଇ ଓଡ଼ିଶାର ବାଲେଶ୍ୱର, ରାଉରକେଲା, ଗଞ୍ଜାମ ଡିଭିଜନର କମିଟି ସଦସ୍ୟଙ୍କୁ ଏହି ସଭାରେ ସମ୍ମାନିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଭଜନ ସମାରୋହ, ଜଗନ୍ନାଥ ଜଣାଣ ପରିବେଷଣ ମଧ୍ୟ କରାଯାଇଥିଲା। ଏଥିରେ ସଂଘର ସଦସ୍ୟମାନେ ମଧ୍ୟ ଜଗନ୍ନାଥ ଜଣାଣ ଗାଇବାକୁ ସୁଯୋଗ ପାଇଥିଲେ। ଗଞ୍ଜାମ ଶାଖାର ଇଞ୍ଜିନିୟର ନିରଞ୍ଜନ ସାହୁ ମଧ୍ୟ ଭଜନ ପରିବେଷଣ କରିଥିଲେ। ସବୁ ସଦସ୍ୟ ନିରଞ୍ଜନ ବାବୁଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ ଏବଂ ବାରମ୍ବାର ଜଣାଣ ଗାଇବାକୁ ଅନୁରୋଧ କରିଥିଲେ। ଅତିଥି ଓ ବକ୍ତାଙ୍କ ଆଗମନ ପରେ ପ୍ରଭୁ ଜଣାଣଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ସଭା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସବୁ ସଦସ୍ୟ ପୁରା ଉପଭୋଗ କରିଥିଲେ। ପ୍ରାୟ 450 ଜଣ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ନିଜ ନିଜର ସହପାଠୀଙ୍କୁ ବହୁ ଦିନ ପରେ ଦେଖି ଖୁସି ବ୍ୟକ୍ତ କରିଥିଲେ ଓ ଏକାଠି ମିଶି ଏକ ସ୍ଥାନରେ ଖାଇ ଆନନ୍ଦିତ ମଧ୍ୟ ହୋଇଥିଲେ। ପ୍ରକୃତିରେ କହିବାକୁ ଗଲେ ଏହି ରୌପ୍ୟ ଜୟନ୍ତୀଟି ବହୁତ ଖୁସି ଲାଗିଲା। ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି ସେମାନେ କେବେ ହେଲେ ଭୁଲି ପାରିବେନି। ଜୟ ସଂଘ।